हेलो वेलकम्स टू एवरीवन टू जेएसआर के क्लासेस पिला माने आज आम षष्ठ श्रेणी इंग्राजी बहीर एक नूतन विषय आई लाइक बैट्स विषय पढ़ा पिले बैट्स माने बादुड़ी। I like bats hanging upside down like rats, like silk cotton fruits swinging in the wind. What a way to relax and rewind. I wish I could do that like a bat, a way to find after a day's work, to relax and rewind. Upside down hang like bats. I like bats hanging upside down like rats. ପିଲାମାନେ ଏହାର ଓଡ଼ିଆ ଅନୁବାଦଟି ହେଉଛି ମୁଁ ବାଦୁଡ଼ିମାନଙ୍କୁ ଭଲ ପାଏ, ସେମାନେ ଉପର ପାଖ ତଳକୁ କରି ଝୁଲୁଥାନ୍ତି ମୂଷାମାନଙ୍କ ସଦୃଶ, ସେମାନେ ପବନରେ ଦୋଳି ଖେଳୁଥାନ୍ତି ଶିମିଳି ତୁଳା ଫଳ ଗୁଡ଼ିକ ପରି। କିଭଳି ଭାବରେ ବିଶ୍ରାମ କରିବାକୁ ଏବଂ ପବନରେ ଦୋହଲିବାକୁ ହୁଏ ମୁଁ ମଧ୍ୟ ସେହିପରି କରିପାରିଥାନ୍ତି। ଏକ ବାଦୁଡ଼ି ପରି ଗୋଟିଏ ଦିନକର କାମ ପରେ ଏକ ଉପାୟ ଖୋଜି ପାଆନ୍ତି ବିଶ୍ରାମ କରିବାକୁ ଏବଂ ପବନରେ ଦୋହଲିବାକୁ। ଉପର ପାଖ ତଳକୁ କରି ଝୁଲୁଥାନ୍ତି ବାଦୁଡ଼ିମାନଙ୍କ ସଦୃଶ। ମୁଁ ଭଲ ପାଏ ବାଦୁଡ଼ିମାନଙ୍କୁ ଯେଉଁମାନେ ଉପର ପାଖ ତଳକୁ କରି ଝୁଲୁଥାନ୍ତି ମୂଷାମାନଙ୍କ ଭଳି। ପିଲାମାନେ ତମେ ତ ସବୁ ଏହି ଭିଡ଼ିଓଟିକୁ ଦେଖିଲ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ।